ଇଏ ଆଉ ଜଣେ ସାଲବେଗ ଯାହାଙ୍କ ଭକ୍ତି ସମର୍ପଣ ଆଗରେ ମହାପ୍ରଭୁ କଳା ଠାକୁର ପ୍ରସନ୍ନ ହୋଇଯାଇଛନ୍ତି। ସେଦିନ ସିନା ଭକ୍ତ ସାଲବେଗ ପାଇଁ ରଥ ଅଟକାଇ ଦେଇଥିଲେ କାଳିଆ ଠାକୁର, କିନ୍ତୁ ଏଠି ଏ ସାଲବେଗର ରଥରେ ବସି ମାଉସୀମା ଘରକୁ ଯାଉଛନ୍ତି କୋଟି ଓଡ଼ିଆର ମୌଡ଼ମଣି। ଲାଗୁଛି ଯେମିତି ଠିକ 400 ବର୍ଷ ତଳର ସାଲବେଗ ପୁଣି ଜନ୍ମ ନେଇଛନ୍ତି ମହାପ୍ରଭୁଙ୍କ ପାଇଁ। ଆଉ ପ୍ରଭୁଙ୍କ ପ୍ରସନ୍ନ ବିଗ୍ରହ ଦେଖି ଲାଗୁଛି ଏହି ସାଲବେଗଙ୍କ ରଥରେ ବସିବା ପାଇଁ କାହିଁ କେଉଁ କାଳରୁ ଅପେକ୍ଷା କରି ରହିଥିଲେ। ଘଣ୍ଟ ଘଣ୍ଟା ବଜାଇ ରଥ ସାହି ପରିକ୍ରମା କରିଛି, ସବୁ ଦୁଆରୁ ପଙ୍କ୍ତି ଭୋଗ ଖାଇଛନ୍ତି ମହାବାହୁ। ଆଉ ଏହି ରଥ ଗଢ଼ିବା ବେଳେ ପୁରା ଇଟାମାଟି ଗାଁରେ ଖେଳି ଯାଇଥିଲା ଭକ୍ତିମୟ ପରିବେଶ। ଥରେ ନଜର ପକାନ୍ତୁ, ମଠା ଓ ଉତ୍ତରୀୟ ପରିଧାନ କରିଥିବା ଏହି ଯୁବକଙ୍କୁ ଚିହ୍ନି ପାରୁଛନ୍ତି ଦର୍ଶକ ବନ୍ଧୁ? ଏ ହେଉଛନ୍ତି ଅଫତାବ ହୁସେନ। ଘର ନୟାଗଡ଼ ଇଟାମାଟି ନାରାୟଣୀପାଟଣା ଗାଁରେ। ମୁସଲିମ ପରିବାରରେ ସିନା ଜନ୍ମ, କିନ୍ତୁ ଅନ୍ତରଟା ମହାପ୍ରଭୁଙ୍କ ପାଇଁ ଯେମିତି ନିଉଛାଳି ହେଉଛି। ପିଲାଟି ଦିନରୁ ସେ କଳା ଠାକୁରଙ୍କ ପ୍ରତି ଏତେ ସମର୍ପିତ ହୋଇଯାଇଛନ୍ତି ଯେ ଦିନେ ତାଙ୍କ ସେବା ନ କଲେ ରାତିରେ ଶାନ୍ତିରେ ନିଦ ହେଉନାହିଁ। ଏ ସେହି ଅଫତାବ ଦର୍ଶକ ବନ୍ଧୁ ଯାହାଙ୍କ ପାଇଁ ବନ୍ଦ ହେବାକୁ ଥିବା ରଥଯାତ୍ରା ପାଳନ ହୋଇଥିଲା। ସୁପ୍ରିମକୋର୍ଟରେ ରଥଯାତ୍ରା ସପକ୍ଷରେ ଜନସ୍ୱାର୍ଥ ମାମଲା ଦାୟର କରି ଚର୍ଚ୍ଚାକୁ ଆସିଥିଲେ। ଖାସ୍ ସେହି ଅଫତାବଙ୍କ ପାଇଁ ହିଁ ସୁପ୍ରିମକୋର୍ଟର ବିଚାରପତି କହିଥିଲେ, ଆମେ ରଥଯାତ୍ରା ବନ୍ଦ କଲେ ମହାପ୍ରଭୁ ଆମକୁ କ୍ଷମା ଦେବେ ନାହିଁ। ବିଶେଷ କରି ମୁସଲିମ ଭକ୍ତଟିଏ ଯଦି ମହାପ୍ରଭୁଙ୍କ ରଥଯାତ୍ରା ହେବା ପାଇଁ ଅଣ୍ଟା ଭିଡ଼ୁଛି, ସେଠି ଆମେ ରଥଯାତ୍ରା ବିପକ୍ଷରେ ଯିବା ଦୋଷୀ ପରି ଲାଗିବ। ତେଣୁ ଅଫତାବଙ୍କ ପିଆଇଏଲ୍କୁ ଗ୍ରହଣକୁ ନେଇ ରଥଯାତ୍ରା ସୀମିତ ସେବାୟତରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅଫତାବଙ୍କ ଏହି ରଥଯାତ୍ରା ଦେଖିଲେ ଲାଗୁଛି ଭକ୍ତ ପାଖରେ ଯେମିତି ଭଗବାନ ମୁଣ୍ଡ ନୁଆଁ ଦେଇଛନ୍ତି। ଆଉ ମନରେ ଆସିଯାଉଛି ସାଲବେଗଙ୍କ ସେହି ଉକ୍ତିଟି, କହେ ସାଲବେଗହୀନ ଜାତିରେ ମୋ ଯବନ ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ ଆହେ ନୀଳ ଶୈଳ। ନୟାଗଡ଼ ଜିଲ୍ଲା ଇଟାମାଟି ଗାଁରେ ଏହି ରଥକୁ କୁନି କୁନି ପିଲା ଏବଂ ଗ୍ରାମବାସୀମାନେ ମିଳିମିଶି ଭିଡ଼ିଛନ୍ତି। ଅଫତାବଙ୍କ ପୂଜାର୍ଚ୍ଚନା ପରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି, ପରେ ଗାଁ ଦାଣ୍ଡରେ ରଥ ଗଢ଼ିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବରେ କରିଥିଲେ ଅଫତାବ। ଆଉ ସେ ଏହା ନିଶ୍ଚିନ୍ତତାର ସହ କହିଛନ୍ତି, ମହାପ୍ରଭୁ ଚାହିଁଲେ ଆଗାମୀ ବର୍ଷ ଆହୁରି ବ୍ୟାପକ ଆୟୋଜନ ହେବ, ପ୍ରତିଟି ହିନ୍ଦୁ ଓ ମୁସଲିମ ଏକାଠି ଭିଡ଼ିବେ ରଥ। ମୁସଲମାନ ଯୁବକ ହୋଇ ମହାବାହୁଙ୍କ ପ୍ରତି ଅନାବିଳ ପ୍ରେମକୁ ସମସ୍ତେ ଦେଖି ଭାବବିହୋଳ ହୋଇଯାଇଥିଲେ। ପ୍ରତିବର୍ଷ ରଥଯାତ୍ରା ସମୟରେ ନିଜ ଉଦ୍ୟମରେ ଛୋଟ ରଥ କରି ରଥଯାତ୍ରା କରିଆସୁଛନ୍ତି ଅଫତାବ। ଆଉ ସେହି ଇଚ୍ଛାମୟ ବି ଯେମିତି ଇଚ୍ଛା କରିଆସି ରଥରେ ବିରାଜମାନ ହୋଇଛନ୍ତି, ତାହା ଶ୍ରୀମୁଖ ଦେଖିଲେ ବାରି ହୋଇପଡ଼ୁଛି। ସତରେ ମହାପ୍ରଭୁଙ୍କ ପ୍ରତି ଅଫତାବଙ୍କ ଏହି ଉକ୍ତି ଅତ୍ୟନ୍ତ ଅନନ୍ୟ ଲାଗୁଛି, ଯେମିତି ପୁଣି ଥରେ ହୋଇଛି ଭକ୍ତ ସାଲବେଗ ସହ ନୀଳଶୈଳଙ୍କ ମହାମିଳନ। ନୟାଗଡ଼ରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।